ସନ୍ନିମିତେ ବରଂ ତ୍ୟାଗ ପୂର୍ବକାଳରେ ବୋଧିସତ୍ୱ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ ସେ ଅତ୍ୟନ୍ତ ମେଧାବୀ ଥିଲେ ଅଳ୍ପ ସମୟରେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ ଅଧ୍ୟୟନ ପରେ ସଂସାର ସୁଖ ତ୍ୟାଗ କରି ସେ ବାନପ୍ରସ୍ଥ ଗ୍ରହଣ କରିଥିଲେ ଏକଦା ବୋଧିସତ୍ୱ ବଣରେ ବୁଲୁଥିବା ସମୟରେ ପର୍ବତ ଗୁମ୍ଫାରେ ଥିବା ଗୋଟିଏ ବାଘୁଣୀକୁ ଦେଖିଲେ ସେ ସଙ୍ଗେ ସଙ୍ଗେ ଶାବକଗୁଡ଼ିକ ଜନ୍ମ କଲା ଏଣୁ ବାଘୁଣୀ ଖାଦ୍ୟ ସଂଗ୍ରହ ପାଇଁ ଅକ୍ଷମ ହୋଇ ଭୋକରେ ବ୍ୟାକୁଳ ହେଉଥିଲା ଦୟାଳୁ ବୋଧିସତ୍ୱ ତାଙ୍କର ବ୍ୟାକୁଳତା ଜାଣିପାରି ଚିନ୍ତା କଲେ ହାଇବର ଦୁଃଖ ଏଠି କିଏ ଖାଦ୍ୟ ଦେବ ଖାଦ୍ୟ ନ ପାଇଲେ ବାଘୁଣୀ ନିଶ୍ଚୟ ମରିଯିବ ମୋର ଏହି କ୍ଷଣଭଙ୍ଗୁର ଶରୀର ବୃଥା ହୋଇଯିବ ଏଣୁ ମୋ ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି

ଯଥାର୍ଥରେ କୁହାଯାଇଛି ଧନ ଓ ଜୀବନ ପର ପାଇଁ ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ ସତ୍କାର୍ଯ୍ୟ ନିମନ୍ତେ ବିନାଶ ଲଭୁଥିବା କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ